ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଦେଖନ୍ତୁ ପିଲାମାନେ, ତୁମର ପରୀକ୍ଷା ଆଉ ଅଳ୍ପ ଦିନ ରହିଲା। ଫେବୃଆରୀ 21ରେ ତୁମର ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଯିବ। ମାର୍ଚ୍ଚ 6 ଯାଏଁ ପରୀକ୍ଷା ଚାଲିବ, ଗୋଟିଏ ଗୋଟିଏ ସିଟିଂରେ ଚାଲିବ। 21 ତାରିଖରେ ପ୍ରଥମ ଭାଷା ସାହିତ୍ୟ, 24ରେ ଦ୍ୱିତୀୟ ଭାଷା ଆମର ହେଉଛି କ'ଣ ଇଂରାଜୀ। ଏମିତି ଆପଣମାନଙ୍କ ପାଇଁ ସବୁ ଗୋଟେ ଗୋଟେ ଗ୍ୟାପ୍ ଅନୁସାରେ ସବୁ ରଖାହେଇଛି। ସବୁ ପରୀକ୍ଷା ଆପଣ ଆମର ପରୀକ୍ଷା ଠିକ୍ ସମୟରେ ହେବ। ଠିକ୍ ସମୟରେ 9ଟାରୁ 11:30 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ସକାଳ 9ଟାରୁ ଆରମ୍ଭ ହେବ, 11:30ରେ ଶେଷ ହେବ, ଅଢ଼େଇ ଘଣ୍ଟା। ତେଣୁ ତୁମେମାନେ ସବୁ ପରୀକ୍ଷାର ଯଦି ସେଣ୍ଟର ପାଖାପାଖି ପଡ଼ିଛି, ଶୀଘ୍ର ଯିବ ହେରି। କେବଳ ଗଣିତ ପରୀକ୍ଷା 11:45, କାରଣ ଗଣିତ କୋଶ୍ଚିନ୍ ପାଇଁ ତୁମମାନଙ୍କୁ ଆଉ 15 ମିନିଟ୍ ଏକ୍ସଟ୍ରା ଦିଆଯିବ। କାରଣ ଗଣିତରେ କେତେ କଷାକଷି ଅଛି, ସେଥିପାଇଁ ଆଉ 15 ମିନିଟ୍ ଏକ୍ସଟ୍ରା ଦିଆଯିବ। ତେଣୁ ତୁମମାନଙ୍କ ପରୀକ୍ଷା ସେଣ୍ଟର ଯଦି ପାଖାପାଖି ପଡ଼ିଛି, ତାହେଲେ ତୁମେମାନେ ଠିକ୍ ସମୟରେ ଅଧଘଣ୍ଟା ପୂର୍ବରୁ ଯିବ। ଯଦି ଦୂର ଜାଗାରେ ଅଛି, ତାହେଲେ ଟିକେ ଘଣ୍ଟେ ଆଗରୁ ଯିବ। କାରଣ କାରେ ଟ୍ରାଫିକ୍ ବ୍ୟବସ୍ଥା, ବିଭିନ୍ନ ପ୍ରକାର ବ୍ୟବସ୍ଥାରେ ଯଦି ଆପଣମାନେ ଫସିଛନ୍ତି, ଗାଡ଼ି ପ୍ରୋବ୍ଲେମ୍ ଅଛି, ତେଣୁ ଆଗୁଆ ଘଣ୍ଟେ ଆଗରୁ ଗଲେ ତୁମମାନେ ପରୀକ୍ଷାରେ ଠିକ୍ରେ ବସିପାରିବ। ତାହେଲେ 24ରେ ହେଲା ଆମର ପ୍ରଥମ ସାହିତ୍ୟ ପରୀକ୍ଷା, ତାପରେ ହେଉଛି ଇଂରାଜୀ, ତାପରେ ଥାର୍ଡ଼ ଲାଙ୍ଗୁଏଜ୍ ସଂସ୍କୃତ, ଏମିତି ସବୁ ଚାଲିବ। କିନ୍ତୁ ତୁମମାନେ ଗୋଟେ ଅସୁବିଧା ଯେ ତୁମମାନେ ପରୀକ୍ଷା ପାଖେଇ ଆସିଲାଣି, ଆଉ ମାତ୍ର ଅଳ୍ପ ଦିନ ରହିଲା, ଆଉ ମାତ୍ର 20ଟା ଦିନ ରହିଲା। ତେଣୁ ତୁମେମାନେ ଏବେଠୁ ପାଠପଢ଼ା ଯାହା ବି ପଢ଼ିଛ ସବୁ ରିଭିଜନ୍ କରିଛ। ଯେଉଁ ବିଷୟଟା ତୁମକୁ ଏବେ କମଜୋର ଲାଗୁଛି, ସେଇ ବିଷୟଟାକୁ ଅଧିକ ଟିକେ ଧ୍ୟାନ ଦିଅ। କାରଣ ତୁମେମାନେ, ହଁ, ଆଉ ଗୋଟେ ହେଲା ଗୋଟିଏ ପ୍ରଶ୍ନପତ୍ରରେ ରେଗୁଲାର ଆଉ ଏକ୍ସ ରେଗୁଲାର ପରୀକ୍ଷା। ଯେଉଁ ଆମର ରେଗୁଲାର ପିଲା ବର୍ତ୍ତମାନ ଯିଏ ନୂଆ ଦେବେ, ଏକ୍ସ ରେଗୁଲାର ମାନେ ଗତ ବର୍ଷ ଦେଇନଥିବେ ପରୀକ୍ଷା, କୌଣସି କାରଣରୁ ରହିଯାଇଥିଲେ, ସେମାନେ ଦେବ ଗୋଟିଏ କୋଶ୍ଚିନ୍। ତେଣୁ 21ରେ ଆରମ୍ଭ ହୋଇ, ମାର୍ଚ୍ଚ 21ରୁ, ଫେବୃଆରୀ 21ରେ ଆରମ୍ଭ ହୋଇକରି ତୁମର ମାର୍ଚ୍ଚ 6 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ତେଣୁ କେଉଁଥିରେ କ'ଣ ଅଛି ତାର ଡିଟେଲ୍ ଦେଖିଦେବା। ଦେଖନ୍ତୁ, ଫାଷ୍ଟ ଆମର ଫାଷ୍ଟ ଲାଙ୍ଗୁଏଜ୍ ସାହିତ୍ୟ ହେଉଛି ଫେବୃଆରୀ 21, ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ହେଉଛି ଫେବୃଆରୀ 23, ମ୍ୟାଥମେଟିକ୍ସ ଫେବୃଆରୀ 26। ମ୍ୟାଥମେଟିକ୍ସ ପାଇଁ 2 ଦିନ ତୁମକୁ ଟାଇମ୍ ଦିଆଗଲା, ଅନ୍ୟମାନଙ୍କରେ ଗୋଟେ ଗୋଟେ ଦିନ ଗ୍ୟାପ୍ ଅଛି। ତେଣୁ ଥାର୍ଡ଼ ଲାଙ୍ଗୁଏଜ୍ ତୁମର ଆମର 28ରେ, ତାପରେ ହେଲା ସାଇନ୍ସ ମାର୍ଚ୍ଚ 4, ଆଉ ଆସିଲା ସୋସିଆଲ ସାଇନ୍ସ ହେଲା ଆମର ମାର୍ଚ୍ଚ 6। ଇଏ ହେଲା ତୁମମାନଙ୍କର ରୁଟିନ୍, ଏଇ ଅନୁସାରେ ତୁମମାନେ ପାଠ ପଢ଼ିବ। ଦେଖନ୍ତୁ, ଗ୍ୟାପ୍ ଠିକ୍ ଅଛି। ତୁମେମାନେ କ'ଣ କରିବ, ସାଇନ୍ସଟା ଟିକେ ସେଥିପାଇଁ ଗ୍ୟାପ୍ ଅଧିକ ଅଛି, ମ୍ୟାଥ୍ ପାଇଁ ବି ଗ୍ୟାପ୍ ଅଛି। ତୁମେମାନେ ବର୍ତ୍ତମାନ ଯେଉଁ ଯେତିକି ପଢ଼ୁଛ ତାକୁ ରିଭିଜନ୍ କର, ରିଭିଜନ୍ କରିକି ତାକୁ ବାରମ୍ବାର କର। ଯେଉଁ ବିଷୟଟା ତୁମର ଭଲ ହେଉଛି ତାକୁ ଟିକେ କମ୍ ସମୟ ଦିଅ। ଯେଉଁ ବିଷୟଟା ଟିକେ ବର୍ତ୍ତମାନ ତୁମର ଟିକେ ହାର୍ଡ଼ ଲାଗୁଛି, ଟଫ୍ ଲାଗୁଛି, ତାକୁ ବର୍ତ୍ତମାନ ତୁମେମାନେ ଅଧିକ ସମୟ ଟିକେ ଦେବାକୁ ଚେଷ୍ଟା କର। କାରଣ ପରୀକ୍ଷା ଆଉ ଅଳ୍ପ ଦିନ ରହିଲା। ତୁମେମାନେ ଯେତେ ଏଇ ବିଷୟରେ ରିଭିଜନ୍ କରିପାରିବ ତୁମ ପାଇଁ ଭଲ। ସବୁ ପାଠପଢ଼ା ସରିଗଲାଣି, କାଁ ବା କିଛି କଭର୍ ଯଦି ହେଇନଥିବ ତୁମେମାନେ ସବୁ ପଢ଼ିଦିଅ। କାରଣ ମ୍ୟାଥମେଟିକ୍ସ ଆଉ ଇଂଲିଶ ଦୁଇଟା ମେନ୍ ସବଜେକ୍ଟ, ତୁମେ ସେଇଟାକୁ ଟିକେ ଭଲକି ଧ୍ୟାନ ଦେବ। ମ୍ୟାଥମେଟିକ୍ସ କଷି ଚାଲ, ଯେତେ ପାରୁଛ ସେତେ ସେଟ୍ ପ୍ରାକ୍ଟିସ୍ କର ପ୍ରିଭିୟସ୍ ଇୟର୍ ସହ, ଆଉ ଆମର ପ୍ରାକ୍ଟିସ୍ ସେଟ୍ ବି ପ୍ରାକ୍ଟିସ୍ କର। କଲା ପରେ ତୁମେ ନିଶ୍ଚୟ ୱିନ୍ କରିବ। ଏହା ହେଲା ତୁମମାନେ ଗୋଟେ ଗୁଡ୍ ଆଡ଼ଭାଇସ୍। ତେଣୁ ଭିଡ଼ିଓଟି ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ନମସ୍କାର, ଜୟ ଜଗନ୍ନାଥ, ସମସ୍ତେ ବେଷ୍ଟ ଅଫ୍ ଲକ୍।